ନମସ୍କାର, ଆଜିର ଭିଡ଼ିଓରେ ଆମେ କଥା ହେବା ଓଡ଼ିଶାର ଆଉ ଏକ ଜଳପ୍ରପାତ ବିଷୟରେ ଯାହାର ନାମ ହେଲା ଡୁବ୍ରିଧାରା। ଏହି ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଭିଡ଼ିଓକୁ ନୂଆ ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଡୁବ୍ରିଧାରା ପହଞ୍ଚିବାକୁ ହେଲେ ଭୁବନେଶ୍ୱରରୁ 11 ଘଣ୍ଟା 9 ମିନିଟ୍ ପାଖାପାଖି ସମୟ ଲାଗେ। ଏହିଠାକୁ ଯିବାର ଉତ୍କୃଷ୍ଟ ସମୟ ହେଲା ନଭେମ୍ବର ମାସର ଫେବୃଆରୀ ମାସ। ଏହିଠାକୁ ଯିବା ପାଇଁ ବସ୍, ଟ୍ରେନ୍ ଏବଂ ଟ୍ୟାକ୍ସିର ବ୍ୟବସ୍ଥା ମଧ୍ୟ ଅଛି ଏବଂ ଏହିଠାକୁ ଗଲେ ପାର୍କିଂର ବ୍ୟବସ୍ଥା ମଧ୍ୟ ଆପଣଙ୍କୁ ମିଳିପାରିବ। ସମୀପ ରେଲୱେ ଷ୍ଟେସନ୍ ହେଲା ଭବାନୀପାଟଣା, ଯାହାକି 62 କିଲୋମିଟର ଦୂରରେ ଅଛି। ପାଖରେ ଥିବା ଏୟାରପୋର୍ଟ ହେଲା ରାୟପୁର ଏୟାରପୋର୍ଟ, ଯାହାକି 219 କିଲୋମିଟର ଦୂରରେ ଅଛି। ସମୀପରେ ଥିବା ବସ୍ ଷ୍ଟେସନ୍ ହେଲା ଲଡ଼ୁଗାଁ ବସ୍ ଷ୍ଟେସନ୍, ଯାହାକି 7.6 କିଲୋମିଟର ଦୂରରେ ଅଛି। କେନ୍ଦୁଝର ସହର ଏହାଠାରୁ 17.3 କିଲୋମିଟର ଦୂର। ଏହିଠାରୁ 13.8 କିଲୋମିଟର ଦୂରରେ କଳାହାଣ୍ଡି ମାର୍କେଟ ଅଛି। ଏହି ଝରଣା ଦେଖିବାକୁ ଅତୀବ ସୁନ୍ଦର। ଏହିଠାରେ 2ଟି ପ୍ରମୁଖ ଜଳପ୍ରପାତ ଅଛି, ଗୋଟିଏ ହେଲା ଡୁବ୍ରିଧାରା ଏବଂ ଅନ୍ୟଟି ହେଲା ଧନ୍ୟରଘୁଣ୍ଡା ବା ଭୈରବଧାରା। ଏହିଠାରେ ଏକ ପ୍ରସିଦ୍ଧ ରାମ ମନ୍ଦିର ମଧ୍ୟ ଅଛି, ଯାହାକି ବହୁତ ପୁରୁଣା ମନ୍ଦିର। ସବୁ ବର୍ଷ ରାମନବମୀ ଦିନ ଏହିଠାରେ ନବରାତ୍ର ପାଳିତ ହୁଏ। ଡୁବ୍ରିଧାରା ଜଳପ୍ରପାତ 200 ଫୁଟ ଉପରକୁ ପଡ଼େ, ଯାହାକି ସୁନ୍ଦର ପାହାଡ଼ ମଧ୍ୟ ଦେଇ ଗତି କରୁଥାଏ, ଯାହାକି ସୁନ୍ଦର ସୁନ୍ଦର ପଥର ମଧ୍ୟ ଦେଇ ଆବୃତ। ମା' ଧୂପ୍ରୀ ଦେବୀ ମଧ୍ୟ ଏହିଠାରେ ବହୁତ ଦିନ ହେଲା ପୂଜା ପାଇ ଆସୁଛନ୍ତି। ଏହିଠାରୁ 2 କିଲୋମିଟର ଗଲେ ଆମେ ଆଉ ଗୋଟେ ପ୍ରସିଦ୍ଧ ଜଳପ୍ରପାତ, ଯାହାର ନାମ ହେଲା ଭନ୍ୟର ଘୁମରା ଜଳପ୍ରପାତ, ଯାହାକି 150 ଫୁଟ ଉପରକୁ ପଡ଼େ। ଆପଣମାନେ ଏହାର ପାଖରେ 2ଟି ପ୍ରମୁଖ ହିଲ୍ ଷ୍ଟେସନ୍କୁ ବି ଦେଖିପାରିବେ, ଗୋଟିଏ ହେଲା ଯୋଗୀ ପାହାଡ଼ ଏବଂ ଅନ୍ୟଟି ହେଲା ରାଣୀ ପାହାଡ଼। ବନ୍ଧୁଗଣ, ଇଏ ତ ଥିଲା ଢୋକ୍ରିଧାରା ବିଷୟରେ କିଛିଟା ସୂଚନା। ଆଶା କରେ ଆପଣମାନେ ନିଶ୍ଚିତ ଏହି ଜାଗାକୁ ବୁଲିଯିବେ ଏବଂ ଓଡ଼ିଶାରେ ଥିବା ଜଳପ୍ରପାତର ସୌନ୍ଦର୍ଯ୍ୟ ଉପଲବ୍ଧ କରିବେ। ଆଜି ପାଇଁ ଏତିକି, ରହୁଛୁ। ବନ୍ଦେ ଉତ୍କଳ ଜନନୀ।